ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭେଜ୍ ବିରିୟାନୀ ବନାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ବିରିୟାନୀଟି କିପରି ଗୋଟି ଗୋଟି ହେଇଛି ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଦିଶୁଛି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଭେଜ୍ ବିରିୟାନୀ ବନାଇବା ପାଇଁ ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ସେଥିପାଇଁ ମୁଁ ପ୍ରଥମରୁ ଏଇ ଭେଜ୍ ପରିବା ମାନେ ନେଇଛି, ବିନ୍ସ, ଗାଜର, ବିଟ୍ସ। ମୁଁ ସବୁକୁ ଭଲ ଭାବେ ଧୋଇ ଟିକ ଟିକ କାଟିକିରି ରଖିଛି। ମଟର ନେଇଛି, ଅଦା ରସୁଣ ବଟା ନେଇଛି ଆଉ ଏବଂ ବିରିୟାନୀକୁ ଧନିଆ ପତ୍ର, ପୋଦିନା ପତ୍ର ନିହାତି ଦରକାର। ମୁଁ ତାକୁ ମଧ୍ୟ ନେଇଛି ଏବଂ ଦହି ଗୋଟେ ବାଉଲ୍ ନେଇଛି ଆଉ ଖଡ଼ା ମସଲା କିଛି ନେଇଛି ଏବଂ ମୁଁ ଏଥିରେ ପନିର ନେଇଛି। ଆପଣ ମସରୁମ୍ ମଧ୍ୟ ନେଇପାରନ୍ତି ଏବଂ ଏଇଟା ଏବେ ଏବେ ଫୁଲକୋବି ମଧ୍ୟ ମିଳୁଛି। ଆପଣ ଫୁଲକୋବି ହେଲେ ମଧ୍ୟ ନେଇପାରନ୍ତି, କିନ୍ତୁ ମୁଁ ନେଇନି। ମୁଁ ଏଇଠି ଚାଉଳ ଦେଖନ୍ତୁ, ମୁଁ ଏଇ କପ୍ ମେଜରମେଣ୍ଟ କପ୍ରେ ମାପିକିରି ଚାଉଳ ନେଉଛି। ମୁଁ ଏଇଠି ବାସୁମତୀ ଚାଉଳ ବ୍ୟବହାର କରିଛି, 2 କପ୍ ନେଇଛି, ଯାହାକି ମେଜରମେଣ୍ଟରେ 500 ଗ୍ରାମ। ତାକୁ ଏପରି ପାଣି ପକାଇ ଆମେ ଭଲ ଭାବେ ହାତରେ ବେଶୀ ନ ମନ୍ଥି ଟିକେ ଟିକେ ହାତରେ କରିକି ଭଲ ଭାବେ ଧୋଇ ନେବା। ମୁଁ ଦୁଇଥର ଧୋଇ ନେଇଛି ଏବଂ ତା'ର ମଇଳା ପାଣିଟି ବାହାର କରିଦେଇଛି। ତାପରେ ପାଣି ଦେଇ ତାକୁ 45 ମିନିଟ୍ ପାଇଁ ରଖିଛି। ଏବେ ଚାଲନ୍ତୁ, ସେ ଚାଉଳ 45 ମିନିଟ୍ ପାଇଁ ବତୁରିବା ଭିତରେ ଆମେ ପନିପରିବା ଗୁଡ଼ିକୁ ମୁଁ ଛାଣି ନେଇଛି। ଆପଣ ପନିପରିବାକୁ ସେମିତି ମ୍ୟାରିନେଟ୍ କଲେ ମଧ୍ୟ ହେବ, ସବୁ ପକାଇ, ଯେମିତି ଦହି ଫହି ସବୁ। ମୁଁ କିନ୍ତୁ ଏଇଠି ଛାଣିକି ନେଇଛି, ଯେହେତୁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି। ଏବେ ପରିବାରେ ମୁଁ କିଛି ଲୁଣ ପକାଇ ତାକୁ ଦେଖନ୍ତୁ ଏହିପରି ଗୋଳେଇ ନେଉଛି। ତାପରେ ତେଲ ତାତି ଆସିଲାଣି। ଚାଲନ୍ତୁ, ଫାଷ୍ଟ କିରି ମୁଁ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କାଟିଥିଲି, ତାକୁ ଛାଣି ନେଇଛି। ବିରିୟାନୀରେ ପିଆଜକୁ ଲାଷ୍ଟରେ ଡେକୋରେଟ୍ କରିବାରେ ପକାଯାଏ ଏବଂ ପିଆଜଟିକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହିପରି ପିଆଜଟିକୁ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ମୋର ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଦେଖନ୍ତୁ। ତାପରେ ମୁଁ ବିନ୍ସକୁ ସେଇ ତେଲରେ ପକାଇ ନେଇଛି ଏବଂ ବିନ୍ସକୁ ମଧ୍ୟ ଭାଜି ନେଇଛି। ଏହିପରି ସବୁ ପରିବାକୁ ଆମେ ଦେଖନ୍ତୁ, ବିନ୍ସଟିକୁ କିପରି ଭାଜି ହେଇଗଲା। ବେଶୀ ଖରିଆ କରିବେନି, ଟିକେ ଦବି ଆସିଲେ ବାହାର କରିଦେବେ। ଦେଖନ୍ତୁ, ବିନ୍ସଟି ଭାଜି ହେଇଗଲା। ଏବେ ମୁଁ ଗାଜର ଆଉ ବିଟ୍କୁ ମଧ୍ୟ ସ୍ଲାଇସ୍ କରି କାଟିଥିଲି। ଆପଣ ଛୋଟ ଛୋଟ ମଧ୍ୟ କାଟିପାରନ୍ତି। ମୁଁ ସ୍ଲାଇସ୍ କରି କାଟିଛି ଏବଂ ତାକୁ ମଧ୍ୟ ଭାଜି ନେଉଛି। ଏହିପରି ଭାଜି ନେବେ। ତାପରେ ମୁଁ ଏଠି କାଜୁ ନେଇଛି। ଆପଣ କାଜୁ ନେଇପାରନ୍ତି, ନ ନେଇ ନ ଯଦି ଘରେ ଯଦି ଆଭେଲେବଲ୍ ନଥିବ, ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ, ମୁଁ କାଜୁଟିକୁ ଟିକିଏ ବ୍ରାଉନ୍ କଲର୍ ଭାଜି ନେଇଛି। ତାପରେ ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଇଛି ଏବଂ ଏଠି ପନିରକୁ ଲାଷ୍ଟରେ ସେ ତେଲରେ ପନିର ମଧ୍ୟ ମୁଁ ପକାଇ ଟିକିଏ ଗୋଲ୍ଡେନ୍ ଆକାର କରି ଭାଜି ନେଉଛି। ଆପଣ ମୋର ଏ ବିରିୟାନୀକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ଆପଣ ଏହିପରି ମୁଁ ଯେପରି ବନାଉଛି, ଆପଣ ଠିକ୍ ସେପରି ବନାନ୍ତୁ ଏବଂ ଆପଣଙ୍କର ଫ୍ୟାମିଲିକୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ନିଶ୍ଚୟ ପିଲାମାନେ କହିବେ, "ମମି, ଆଉ ଥରେ ବନାନ୍ତୁ ବିରିୟାନୀ।" ଏବେ ଚାଲନ୍ତୁ, ସବୁ ଛାଣିକିରି ରଖିଦେଲେ। ଏବେ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସାଇ ତାହିଁରେ ପାଣି ଦେଇଦେବା। ରାଇସ୍କୁ ଇଏ କରିବ। ଏହି ଭିତରେ ଚାଉଳଟି 45 ମିନିଟ୍ ବତୁରିଗଲାଣି। ମୁଁ ଏବେ ପାଣିରେ ଲୁଣ ପକାଇ ନେଉଛି। କିଛି ଯେଉଁ ଖଡ଼ା ମସଲା ରଖିଥିଲି, ତେଜପତ୍ରୀ 2ଟା, ଡାଲଚିନି 2ଟା ଏବଂ ଗୁଜୁରାତି, ଛୋଟ ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ ଏବଂ ଲବଙ୍ଗ, ଗୋଲମରିଚ, ଜାଇତ୍ରୀ, ଏହିପରି ସବୁ ଖଡ଼ା ମସଲା ପକାଇଛି। ଏବେ ଚାଲନ୍ତୁ ଧନିଆ ପତ୍ର ଏବଂ ପୁଦିନା ପତ୍ର ମଧ୍ୟ ପାଣିରେ ପକାଇଦେବା। ଏବଂ ମୁଁ ଏଠି ମଟର ମଧ୍ୟ ପକାଇ ଦେଇଛି ଏବଂ ଚାଉଳଟି ଗୋଟି ଗୋଟି ରହିବା ପାଇଁ ମୁଁ ଲେମ୍ବୁକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ପାଣିରେ ପକାଇଛି ଏବଂ କିଛି ସମୟ ପାଇଁ ପାଣିଟା ତାତିବା ପାଇଁ ମୁଁ ଘୋଡ଼େଇ ରଖିଛି। ଚାଲନ୍ତୁ ଏବେ ଆଉ ଗୋଟେ ଗ୍ୟାସ୍ ଲଗାଇ ଆମେ କରେଇରେ କ'ଣ କରିବା, ଯେଉଁ ପରିବାକୁ ଭାଜିକି ରଖିଥିଲେ ତାକୁ ମ୍ୟାରିନେଟ୍ କରିନେବା ଏବଂ ଭଲ ଭାବେ ଇଏ କରିନେବା, କଷି ନେବା। ଦେଖନ୍ତୁ, ମୁଁ ତାକୁ ଏବେ କଞ୍ଚା ଲଙ୍କା ପକାଇଛି ଏବଂ ମୁଁ ଅଦା ରସୁଣ ବଟା ବଡ଼ ଚାମଚରେ 2 ଚାମଚ ପକାଇଛି ଏବଂ ମସଲାଟି କଷି ହେଇଗଲା ପରେ ମୁଁ ସବୁ ପରିବା ପକାଇ ତାକୁ ଭଲ ଭାବେ ମିଶାଇ ନେଉଛି। ଏହିପରି ଆପଣ ପରିବାଟିକୁ ମିଶାଇ ନେବେ ଏବଂ ମୁଁ ପରିବାରେ କିଛି ଲୁଣ ପକାଇଥିଲି ଛାଣିଲା ବେଳକୁ, ଏବେ ପାଣିରେ ମଧ୍ୟ ଲୁଣ ପକାଇଛି। ଏବେ ତା'ର ସ୍ୱାଦ ଅନୁସାରେ ଦେଖି ଲୁଣ ପକାଇବାକୁ ପଡ଼ିବ, କାରଣ ଯେତେବେଳେ ଆମେ ବିରିୟାନୀଟାକୁ ସଜେଇବା ସେତେବେଳେ ଆର ଲୁଣ ଏବଂ ମସଲା ବିରିୟାନୀକୁ ମିଶାଇବାକୁ ପଡ଼ିବ। ସେଇ ଅନୁସାରେ ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ମୁଁ ଏଇଠି କିଚେନ୍ କିଙ୍ଗ ମସଲା ବଡ଼ ଚାମଚରେ 2 ଚାମଚ ନେଇଛି। ଦହି ପକାଇଲା ବେଳକୁ ଗ୍ୟାସ୍ର ଆଞ୍ଚ ସ୍ଲୋ କରିବାକୁ ପଡ଼ିବ ଏବଂ ନହେଲେ ଦହି ଫାଟିଯିବ। ଦହି ଖଟା ଦହି ନେବେନି। ଏବେ ପାଣିଟି ତାତି ଆସିଲାଣି, ଆମେ ଲେମ୍ବୁଟି ସେଥିରୁ କାଢ଼ି ନେବା ଏବଂ ଚାଉଳ ପକାଇଦେବା। ମୁଁ ଏଠି ଚାଉଳ ପକାଇଦେଲି। ଆପଣ ଯଦି ଫ୍ରୋଜନ୍ ମଟର କିମ୍ବା ଫ୍ରୋଜନ୍ ସୁଇଟ୍ କର୍ନ ବ୍ୟବହାର କରୁଥିବେ, ତାହା ଆପଣ ଭାତ ରାଇସ୍ଟି ଫୁଟିଲା ପରେ ପକାଇବେ। କିନ୍ତୁ ମୁଁ ଏଇଟା ଯେଉଁ ଏବେ ଗ୍ରୀନ୍ ମଟର ବ୍ୟବହାର ଆସୁଛି, ସେ ଗ୍ରୀନ୍ ମଟର ବ୍ୟବହାର କରିଥିଲି, ତେଣୁ ମୁଁ ଆଗରୁ ପକାଇ ଦେଇଛି। ଏବେ ଦେଖନ୍ତୁ, ରାଇସ୍ଟିକୁ ଦେଖିନେବା। ଏବେ ରାଇସ୍ଟି ଆମର ଆମେ 75% ରାଇସ୍କୁ ରାନ୍ଧିବା। ଏବେ ହେଇଗଲାଣି। ମୁଁ ଦେଖନ୍ତୁ ଗୋଟେ ଛଣା ଜାଲି ରଖି ତାକୁ ବାହାର କରିନେଉଛି। ଏହିପରି ବାହାର କରିନେବେ। ଏବେ ଚାଲନ୍ତୁ ଆମେ ଦମ୍ ଦେବା। ଯେହେତୁ ଏଇଟା ହେଉଛି ଦମ୍ ବିରିୟାନୀ, ତେଣୁ ଆକୁ ଦମ୍ ଦେବା ପାଇଁ ମୁଁ ସେଇ ବାଉଲଟାକୁ ଆଉଥରେ ବସେଇଛି ଏବଂ ସେଥିରେ କିଛି ଭଲ ଘିଅ, ଗୁଆ ଘିଅ ଦେଇଛି 2 ଚାମଚ। ତାପରେ ରାଇସ୍ ପକାଇଛି, ତାପରେ ପରିବା ପକାଇଛି। ଯେଉଁ ପରିବାକୁ ମୁଁ ମ୍ୟାରିନେଟ୍ କଲି ଭଲ ଭାବେ ଦହି ଫହି ପକାଇକିରି, ସେଇଟା ଦେଲି। ତାପରେ ପୁଣି ରାଇସ୍, ଧନିଆ ପତ୍ର, ପୁଦିନା ପତ୍ର ଏପରି ପକାଇବେ ଏବଂ ରାଇସ୍ ପକାଇବେ। ଆଉଥରେ ପକାଇକିରି ମୁଁ ଏଠି କିଛି କଲର୍, ଗୋଲାପ ଜଳ, ବିରିୟାନୀ ମସଲା, ଏଠି ମୁଁ ଏବେ ବିରିୟାନୀ ମସଲା ଦେଲି ଏବଂ ଗୋଲାପ ଜଳ ମୁଁ ଏଥିରେ ଟିକେ ଦେଇଛି ବାସ୍ନା ଏବଂ ବିରିୟାନୀର ସ୍ମେଲ୍ ଭଲ ଆସିବା ପାଇଁ ଏବଂ ଗୋଲମରିଚ ଗୁଣ୍ଡ ଦେଇଛି ଚାମଚଟେ ଏବଂ କିଛି କଲର୍ ଦେଇଛି। ପିଲାମାନଙ୍କୁ ଟିକେ କଲରିଂ ଫୁଲ୍ ହେଲେ ଭଲ ପସନ୍ଦ ଲାଗେ, ତେଣୁ ମୁଁ କଲର୍ ଏଠି ଟିକେ ୟେଲୋ କଲର୍ ପକାଇଛି ଏବଂ ଧନିଆ ପତ୍ର, ପୁଦିନା ପତ୍ର, ଯେଉଁ ପିଆଜ ଛାଣିକି ରଖିଥିଲେ ସେସବୁକୁ ପକାଇ ମୁଁ ଭଲ ଭାବେ ବିରିୟାନୀଟିକୁ ସଜେଇ ନେଇଛି। ଏବେ ଚାଲନ୍ତୁ, ବିରିୟାନୀକୁ ଦମ୍ ଦେବା ପାଇଁ ମୁଁ ଏବେ ପ୍ଲେଟ୍ ଘୋଡ଼େଇ ନେଲି ଏବଂ 5, 7, 5 ମିନିଟ୍, 7 ମିନିଟ୍ ପାଇଁ ବୋଲି ଦମ୍ ଦେବା। ଦମ୍ ଦେବା ସମୟରେ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ ଏବଂ ଆପଣ ଗୋଟେ ତା ଉପରେ ଗୋଟେ କିଛି ଭାରି ଜିନିଷ ରଖିବାକୁ ପଡ଼ିବ, ନତୁବା ଅଟା ଗୋଳାକୁ ଚାରିକଡ଼କୁ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଭାରି ଜିନିଷଟି ଦେଇଥିଲି। ଏବେ ମୋର ବିରିୟାନୀ ଦମ୍ ହେଇଗଲାଣି, ମୁଁ କାଢ଼ି ନେଉଛି। ଦେଖନ୍ତୁ, ଦମ୍ ମୋର ବିରିୟାନୀ ଚାଉଳ ଗୋଟି ଗୋଟି ଅଛି ଏବଂ ବିରିୟାନୀଟି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା ଏବଂ ମୋର ଏ ବିରିୟାନୀ କିପରି ହେଲା ଆପଣ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।